ତୁଳସୀ କ୍ଷେତ୍ରରେ ଗଡ଼ିଲା ବ୍ରହ୍ମ ତାଳଧ୍ୱଜ ରଥ। ରଥ ଉପରେ ସମସ୍ତ ନୀତିକାନ୍ତି ଶେଷ ହେବା ପରେ ଅପରାହ୍ନ 3:30ଟାରେ ରଥଟଣା ଆରମ୍ଭ ହେଲା। କେଇ ମିଟର ରଥ ଗଡ଼ିବା ପରେ ବ୍ରହ୍ମ ତାଳଧ୍ୱଜ ରଥ ଦେବୋତ୍ତର ବିଭାଗ କାର୍ଯ୍ୟାଳୟ ପାଖରେ ବାମ ପାର୍ଶ୍ୱକୁ ମାଡ଼ିଯାଇ ଅଟକି ଯାଇଥିଲା। ରଥ ଅଟକି ଯିବା ପୂର୍ବରୁ ପ୍ରଶାସନ ପକ୍ଷରୁ ସଜାଗ ଥିବା ମେସିନ୍ ଜଗ୍ ହାଇଡ୍ରୋଲୋଡିକ୍ ଆସି ଦୀର୍ଘ ସମୟ ଚେଷ୍ଟା କରି ରଥକୁ ସାମାନ୍ୟ ମଝିକୁ ଆଣିଥିଲେ। ପରେ ପୁଣି ରଥଟଣା ହେବା ପରେ ତାଳଧ୍ୱଜ ରଥ ପୁନର୍ବାର ବାମକୁ ମାଡ଼ିଯାଇ ଯାତ୍ରା ନିବାସ ସମ୍ମୁଖରେ ଅଟକି ଯାଇଥିଲା। ଦ୍ୱିତୀୟ ଦିନରେ ମଧ୍ୟ ରଥ ଠିକ୍ରେ ଗଡ଼ିପାରିଲା ନାହିଁ। ପରେ ସନ୍ଧ୍ୟା ହୋଇଯିବାରୁ ରଥଟଣାକୁ ଜିଲ୍ଲା ପ୍ରଶାସନ ବନ୍ଦ କରିଥିଲେ। ରଥରେ ଶ୍ରୀଜୀଉଙ୍କ ଦୁର୍ଲଭ ଦର୍ଶନ କରିବା ଓ ରଥ ଟାଣିବା ପାଇଁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁ ମନ ଦୁଃଖରେ ଫେରି ଯାଇଥିଲେ। ଭିଡ଼କୁ ନିୟନ୍ତ୍ରଣ କରି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ସେହିପରି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା କେନ୍ଦ୍ର ସ୍ଥାପନ କରାଯାଇ ଦର୍ଶନ ଏବଂ ରଥଟଣା ବ୍ୟବସ୍ଥାକୁ ପରିଚାଳନା କରାଯାଇଛି। ବ୍ୟୁରୋ ରିପୋର୍ଟ, ବିଶ୍ୱାସ ଟିଭି।